ଶୁଭ୍ରାଂଶୁ ସେନାପତିଙ୍କୁ ସାଥିରେ ଚାଲିବାକୁ କହି ଏମିତି କଲେ ଏମ୍ ଏସ୍ ଧୋନି। ପ୍ରଥମେ ଗାଳି କଲେ, ଆଉ କିଛି ସମୟ ପରେ ନିଜ ସହ ଚାଲିବାକୁ କହିଲେ ଏମ୍ ଏସ୍ ଧୋନି। ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ ସେନାପତିଙ୍କୁ ପଡ଼ିଆ ମଝିରେ ଏମିତି କରି ହୃଦୟ ଜିତିଲେ କ୍ୟାପ୍ଟେନ୍ କୁଲ ଏମ୍ ଏସ୍ ଧୋନି। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଘଟଣାଟି ସିଏସ୍କେ ଟିମ୍ କୋଲକାତାଠୁ ମ୍ୟାଚ୍ ଜିତିବା ପରେ ଘଟିଥିଲା। ଯେତେବେଳେ ସିଏସ୍କେ ର ସମସ୍ତ ଖେଳାଳି ପାଭିଲିୟନ ଆଡ଼କୁ ଫେରି ଯାଉଥିଲେ, ସେତେବେଳେ ଏମ୍ ଏସ୍ ଧୋନି ଦେଖିଲେ ଶୁଭ୍ରାଂଶୁ ସେନାପତି ମନ ଦୁଃଖରେ ଯାଉଛନ୍ତି। କାରଣ ତିକ୍ସିନାଙ୍କ ବଲକୁ କ୍ୟାଚ୍ ଉଠାଇଥିଲେ କୋଲକାତାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ। ଆଉ ଲଙ୍ଗନ ଅଞ୍ଚଳରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି କ୍ୟାଚ୍ଟିକୁ ଧରି ନେଇଥିଲେ ମଧ୍ୟ ତାଙ୍କ ଗୋଡ଼ ବାଉଣ୍ଡ୍ରି ଲାଇନରେ ଟଚ୍ ହେଇଯାଇଥିଲା ଆଉ ଅମ୍ପାୟାର ଏହାକୁ ଛକା ଦେଇଥିଲେ। ଶୁଭ୍ରାଂଶୁ ଭୁଲ କରିବାରୁ କ୍ୟାପ୍ଟେନ୍ ଏମ୍ ଏସ୍ ଧୋନି ରାଗି ଯାଇଥିଲେ। ଧୋନି ଶୁଭ୍ରାଂଶୁକୁ ଖରାପ ଭାଷାରେ ଗାଳି ମଧ୍ୟ କରିଥିଲେ। ଶୁଭ୍ରାଂଶୁକୁ ଧୋନି ଗାଳି କରିବା ପରେ ସେ ମନ ଦୁଃଖରେ ଯାଉଥିଲେ। ଏହା ଦେଖି ଏମ୍ ଏସ୍ ଧୋନି ଶୁଭ୍ରାଂଶୁକୁ ତାଙ୍କ ସାଥିରେ ଚାଲିବାକୁ କହିଥିଲେ। ଆଉ ଶେଷରେ ଶୁଭ୍ରାଂଶୁ ପାଭିଲିୟନ ଆଡ଼କୁ ସିଏସ୍କେ ଟିମ୍ ଯିବାରେ ଦଳକୁ ଲିଡ୍ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।